ଗଞ୍ଜାମ ଜିଲ୍ଲା ପଲସରା ଅଞ୍ଚଳରେ ବହୁ ଦୀର୍ଘ ଦିନ ଧରି ବସବାସ କରୁଥିବା ବାସହୀନ ଲୋକମାନଙ୍କୁ ସ୍ଥାୟୀ କରିବା ସହ ପଟ୍ଟା ଦେବା ସହ ବସୁନ୍ଧରା ଯୋଜନାରେ ପଲସରା ଅଞ୍ଚଳର କିଛି ଲୋକଙ୍କୁ ଥଇଥାନ କରିଥିବା ଜଣାପଡ଼ିଛି। ଏହାକୁ ଆଧାର କରି ପଲସରା ଏନ୍ଏସିର ଶତାଧିକ ପୁରୁଷ ଓ ମହିଳାମାନେ ବାସଗୃହ ଯୋଗାଇ ଦେବା ଦାବିରେ ପଲସରା ତହସିଲ କାର୍ଯ୍ୟାଳୟଠାରେ ତହସିଲଦାରଙ୍କୁ ପୃଥକ ଦରଖାସ୍ତ ଦେଇଥିବା ଜଣାପଡ଼ିଛି। ଆଜି ପଲସରା ଏନ୍ଏସିର ବିଭିନ୍ନ ୱାର୍ଡ଼ର ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ତାଙ୍କର ଘରବାରି ଜମି ପଟ୍ଟା ନଥିବା ହେତୁ ଏଠାରେ ଆବେଦନ କରିଛନ୍ତି। ଯେହେତୁ ଆମର ବସୁନ୍ଧରା ଯୋଜନା ଅଛି, ଏଇଟା ଗୋଟେ ଫ୍ଲାଗସିପ୍ ଯୋଜନା, ଏଥିରେ ପ୍ରତ୍ୟେକ ଭୂମିହୀନ ଲୋକଙ୍କୁ 4 ଡିସିମିଲ୍ ଜମି ବିନା ମୂଲ୍ୟରେ ଦେବାର ବ୍ୟବସ୍ଥା ରହିଛି। ତେଣୁ ଯେହେତୁ ଏମାନେ ସମସ୍ତେ ଆବେଦନ କରିଛନ୍ତି କି ସେମାନେ ଭୂମିହୀନ, ତେଣୁ ସରକାରଙ୍କର ଯେଉଁ ନିୟମ ଅଛି ସେଇ ନିୟମ ଅନୁସାରେ ଯେଉଁମାନେ ଏଥିରେ ମାନେ ଆସିବେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ଖୁବ୍ ଜଲ୍ଦି କେମିତି ସେମାନେ ପଟ୍ଟା ପାଇପାରିବେ ସେଥିପାଇଁ ଆମେ ଚେଷ୍ଟା କରିବୁ। ଏହାର ସଠିକ୍ ନିରପେକ୍ଷ ତଦନ୍ତ କରି ସରକାରୀ ଖାତାରେ ଥିଲେ ଜମି ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।